ମାତ୍ର 100 ଟଙ୍କାରେ ଏତେ ସାରା ଫୁଲକୁଣ୍ଡ କେମିତି ଆଣିଲି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଆପଣମାନେ ପୂର୍ବ ଭିଡ଼ିଓରେ ଶୁଣିଥିବେ, ମୁଁ କହିଥିଲି କି ଗୋଟେ ଫୁଲକୁଣ୍ଡର ଦାମ 60 ଟଙ୍କା। ଆଉ ସେଇ ଫୁଲକୁଣ୍ଡକୁ ମୁଁ କେମିତି 20 ଟଙ୍କାରେ ଆଣିଲି, ଆପଣଙ୍କୁ ଜଣାଉଛି। ଯେମିତି ମୁଁ ଭିଡ଼ିଓରେ କହିଥିଲି, ଆଗକୁ ଆହୁରି ବହୁତ ସାରା ଫୁଲ ଗଛ ଆସିବାର ଅଛି। ତ ମାମୁଁ ଆଣିଥିଲେ ଆହୁରି ତିନିଟା ଗଛ। ମାମୁଁ ଗଛ ଆଣି ଆସିଲା ବେଳକୁ ରାତି ହେଇଯାଇଥିଲା। ତ ମୁଁ ଗଛ ଗୁଡ଼ିକୁ ନେଇ ଛାତ ଉପରେ ରଖିଦେଇଥିଲି କାକର ପଡ଼ିବା ପାଇଁ। ତାପରେ ମୁଁ ଆସିଯାଇଥିଲି ତଳକୁ। କିନ୍ତୁ ଯେତେବେଳେ ମୁଁ ସକାଳୁ ଉଠି ଗଛ ଲଗେଇବାକୁ ଗଲି, ଗଛ ଅବସ୍ଥା ପୁରା ଦେଖିପାରୁଥିବେ କେମିତି ହେଇଯାଇଛି। ସେ ଟୋଟାଲି ମନ୍ଦାର ଗଛ ଭଲ ଥିଲା, କିନ୍ତୁ ଯେ ତାର ଗୋଟେ ଡାଳ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ତାକୁ ଦଉରା ଟିକେ ବାନ୍ଧି ଦେଇଥିଲି, ବାନ୍ଧିକି ଜଏଣ୍ଟ କରିଥିଲି। ଆଉ ଗୋଲାପ ଗଛ ପୁରା ରଖିନଥିଲେ। ମାଙ୍କଡ଼ଙ୍କର ସତରେ ଗୋଲାପ ପତ୍ର ବୋଧେ ଭାରି ପସନ୍ଦ। ଯେଉଁମାନେ ବି ଛାତ ଉପରେ ଗଛ ଲଗାଉଛନ୍ତି, ସେମାନେ ଦୟାକରି ଗୋଲାପ ଗଛକୁ ଟିକେ ଦାୟିତ୍ୱରେ ରଖିବେ, କାରଣ ମାଙ୍କଡ଼ ହାବୁଡ଼େ ଯଦି ପଡ଼ିଯିବ ନା, ସେ ଟୋଟାଲି ଗୋଲାପ ଗଛ କ'ଣ, ତାକୁ ପୁରା ଗଛ ଡାଳଟା ଛାଡ଼ିଦେବେ, ତା ପତ୍ର ଆଉ ଫୁଲ ସହକାରେ ଚାଞ୍ଚିକି ଖାଇଦେବେ। କିନ୍ତୁ ଭାଗ୍ୟ ଭଲ ମୋର, ସେ ଗୋଲାପ ଗଛରେ କଢ଼ଟାକୁ କେବଳ ଖାଇ ଦେଇଛନ୍ତି ଆଉ ପତ୍ର ଗୁଡ଼ାକୁ ପୁରା ସବୁକୁ ଦୁଇଁ ଦେଇକି ପୁରା ଖାଇ ଦେଇଛନ୍ତି। ମୁଁ ଗୋଟେ ଛୋଟ ଡାଳଟେ ଲଗେଇଥିଲି, ତାକୁ ବି ଖାଇ ଦେଇଛନ୍ତି। ବୋଧେ ଭିଡ଼ିଓ କରିବି ବୋଲି ସେ ଜାଣିପାରିଲେ କି କ'ଣ, ଏଇ ଫୁଲଟାକୁ କେବଳ ରଖିଛନ୍ତି। ନହେଲେ ଏଇ ଯଦି ଏଇ ଗୋଲାପ ଫୁଲଟା ଖାଇ ଦେଇଥାନ୍ତେ, ତାହେଲେ ଆପଣମାନେ ଜାଣି ହିଁ ପାରିନଥାନ୍ତେ ଏଇଟା ଗୋଲାପ ଗଛ ବୋଲି। ଯାହା ହଉ, ସେତିକ ତ ରଖିଛନ୍ତି। ଆଉ ତାପରେ ଗଛ ଗୁଡ଼ିକ ସବୁ ଲଗେଇ ଦେଇଥିଲୁ। ଆଉ ହଁ, ଆପଣମାନେ ଏଇ ଯୋଉ ଫୁଲ କୁଣ୍ଡ କିଣିବେ, ଯୋଉଠୁ ଫୁଲ ଗଛ କିଣିବେ, ସେଠୁ ଭୁଲରେ ବି କେବେ ଫୁଲ କୁଣ୍ଡ କିଣିବେନି। ସେମାନେ 3 ଗୁଣା ରେଟ୍ରେ ଫୁଲ କୁଣ୍ଡ ବିକିଥାନ୍ତି। ତ ସେଥିପାଇଁ ତାଙ୍କଠାରୁ ନ କିଣି 99 ସପ୍ରୁ କିଣିବେ, ଦେଖିବେ ବହୁତ ଲାଭରେ ରହିବେ। ନହେଲେ ଆପଣଙ୍କ ଘର ପାଖ କୌଣସି ଦୋକାନରୁ ହଉ, ନହେଲେ ମେଳାରୁ କିଣିବେ, ଦେଖିବେ ବହୁତ ଶସ୍ତାରେ ମିଳିଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଏଇ ୟୁଟ୍ୟୁବ ମାଧ୍ୟମରେ ନିହାତି ଆପଣମାନେ ମୋତେ ସପୋର୍ଟ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।